ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରୁଥିବା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆରୋଗ୍ୟ ଫାଉଣ୍ଡେସନ 17 ଜଣ ଗରିବ ହିତାଧିକାରୀଙ୍କୁ ଏକ ମାସ ଭିତରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ସେବା ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ପୁଣି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। 3 ବର୍ଷ ପିଲା ମୀର ଅବଦୁଲ ଫିଜଲର ପରିସ୍ରା ନଳୀ ଅସ୍ତ୍ରୋପଚାର, ଶଶିକଳା ସ୍ୱାଇଁଙ୍କର ଷ୍ଟୋନ୍ ଅପରେସନ୍, ଶର୍ମିଷ୍ଠା ଆଚାର୍ଯ୍ୟଙ୍କର ଡେଲିଭରି, ଯୁଧିଷ୍ଠର ରାଉତଙ୍କର ହାର୍ଟ ରୋଗ, କୁନ୍ତଳ ସାହୁଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର, ପୁଷ୍ପାଞ୍ଜଳିଙ୍କ ଷଡ଼ଙ୍ଗୀ ମୋତିଆବିନ୍ଦୁ ଅସ୍ତ୍ରୋପଚାର, ଗୋଲକ ଚନ୍ଦ୍ର ରାଉଲଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର, ତଜମୁନ ବିବି ମୋତିଆବିନ୍ଦୁ ଅସ୍ତ୍ରୋପଚାର, ବିନୋଦିନୀ ସାହୁଙ୍କ ୟୁଟ୍ରେସ୍ ଟ୍ୟୁମର ଅସ୍ତ୍ରୋପଚାର, ସୁପ୍ରତା ପାତ୍ରଙ୍କ ଅର୍ଥୋପେଡିକ୍, ସୋହାଲି ମହାପାତ୍ରଙ୍କ ଆଖି ଟ୍ରିଟମେଣ୍ଟ, ଉର୍ମିଳା ଦାସଙ୍କ ମୋତିଆବିନ୍ଦୁ, ଶଙ୍କର ସାହୁଙ୍କ ମୋତିଆବିନ୍ଦୁ, ଭାସ୍କର ସାହୁଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର, ଅନୁପମା ମିଶ୍ରଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ହାଇଟେକ୍ ମେଡିକାଲର ସହଯୋଗରେ କରାଯାଇଥିଲା। ଏହାସହ ରୋଗୀମାନଙ୍କର ଯିବା ଆସିବା ରହିବା ଖାଇବାର ସମସ୍ତ ବନ୍ଦୋବସ୍ତ କରାଯିବା ସହ ରୋଗୀମାନଙ୍କର ତତ୍ତ୍ୱାବଧାନ ପାଇଁ ସଂଯୋଜକ ଲୋକନାଥ ମହାପାତ୍ର, ମଦନ ମୋହନ ସାହୁ, ଅଧ୍ୟକ୍ଷା ମୌସୁମୀ ଦାସ, ଆରୋଗ୍ୟ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଭୂତି ଭୂଷଣ ରାଉତ ଓ ହାଇଟେକ୍ ମେଡିକାଲର ଶ୍ରୀମତୀ ମାଲକିନ ବେହେରା ପ୍ରମୁଖ ସେମାନଙ୍କର ମୂଲ୍ୟବାନ ସମୟ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ABC TV।